କୋଉଠି ଯାଉଛି ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ, ନାଇଁ କହିଲେ ଯାହାକି ତମନେଲ ଆଉ ଟାଇଟଲ ଦେଖିକି ତ ଜାଣି ଛାଡ଼ିଦେଣି। ଚାଲ ସେଇଠି ପହଞ୍ଚିଲା ପରେ ଆମେ କୋଉଠି ଯାଉଛୁ କୋଉଠି ନାହିଁ ମୁଁ ତମକୁ ସେଇଠି ଗଲା କଲ୍ୟାଣ ମଣ୍ଡପ ନା କ'ଣ, ଚାଲ ଆଗକୁ ହିଁ ଯିବା, କ'ଣ ଖାଇବାକୁ ମିଳୁଛି କ'ଣ ନାହିଁ, ବାକି ଟାଇମଟା ଦେଖ ସମାନ 3 ବାଜିଛି, କ'ଣ ମିଳିବ କ'ଣ ନାହିଁ। ସେଇଠି ସାରାଙ୍କ ସମସ୍ତେ ଅଛନ୍ତି, ଆଉ ଯେତେବେଳେ ବାହାରିବା ବୋଲି କହିଲେ ବାହାରିବା ସିନା, ଆମେ ଟିକେ ଏମିତି ବସିକି ଅପେକ୍ଷା କରିଥିବା। ଏପଟେ ସକାଳୁ ସକାଳୁ ଡ୍ୟୁଟିରେ ପଳାଉଛନ୍ତି, ସକାଳ ହେଇନି ଏବେ 10 ହେଇଗଲାଣି। ନାନୁ ଯାଇଛି, ଏ ନାନୁ ଯାଇଛି ସରି, ନାନୁ ଯାଇଛି ସ୍କୁଲକୁ, ସେ ସକାଳୁ ହିଁ ପଳେଇଲା। ଆଉ ଏପଟେ ଆଜି କୁଆଡ଼େ ବୋଧେ ଲଙ୍ଗ ଜର୍ଣ୍ଣି ବୋଧେ ହବ, ସେଥିପାଇଁ ପୁରା ସୁ ପିନ୍ଧିକି ଯାଉଛନ୍ତି। କାହିଁ ସେ ସାର୍ଟ କୁଲା କାହିଁ କଲା ସେମିତି ମୟୂରଭଞ୍ଜ ଥଣ୍ଡା ଛାଡ଼ିନି ମତେ ଦେଖନ୍ତୁ, ସେପଟେ ମାନେ ଫୁଲ ଗୁଡାକ ଫୁଟିଛି, ଆଉ ଏବେ କାନ୍ଦଳୁ ହବ ଆମ ଗାଁକୁ ଗାଁରେ ତମେ ଲୁଗା କେନ୍ଦ୍ର ଉପରେ ପାଇଁ ଚାଲନ୍ତୁ ଆମେ ସାର୍ ଘରେ ପହଞ୍ଚି ସାରିଲେଣି। ଆମର ଗ୍ୟାରେଜର ସେଟର୍ ଉଠେଇବା, ଆମ ବଡ଼ ଭାଇକୁ ଗୁଡ଼ା ଗୁଡ଼ି ହେଇଯାଇଛି, ତାଙ୍କର ଏବେ ସବୁ କଭର କାଢ଼ିବା, ତାପରେ ଗାଡ଼ି କାଢ଼ିଲା ପରେ କେଉଁଠି ଯାଉଛୁ କୋର୍ଟ ନାହିଁ ଦେଖିବା ହେଲା। ସାଙ୍ଗମାନେ ଚାଲନ୍ତୁ, ମୁଁ ଗାଡ଼ି କାଢ଼ି ସାରିଲିଣି, ବାକି ସାର୍ କହିଲେ କି 11:30 ବାହାରିବା ବୋଲି କହୁଛନ୍ତି ହେଲା। କେଉଁଠି ଯାଉଛୁ ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ, ନାଇଁ କହିଲେ ଯାହାକି ତମ ନେଲା ଆଉ ଟାଇଟଲ ଦେଖିକି ତ ଜାଣି ସାରିଦେଣି। ଚାଲ ସେଇଠି ପହଞ୍ଚିଲା ପରେ ଆମେ କେଉଁଠି ଯାଉଛୁ କେଉଁଠି ନାହିଁ ମୁଁ ତମକୁ ସେଇଠି ଗଲା ପରେ ମୁଁ ଜଣେଇଦେବି। ଆମ ଫର୍ଚ୍ୟୁନର ବଡ଼ ଭାଇଟା କେମିତି ଦେଖାଯାଉଛି ଟିକେ ମୋତେ କମେଣ୍ଟ କରିକି ଜଣେଇବ। ଚାଲନ୍ତୁ ବର୍ତ୍ତମାନ ଏବେ ଆମେ ଗୋପିଲି ପାଖ ପାଖରେ ହେଲେଣି, ଯୋଉ ପାଲାସା ନାହିଁ ପାର୍ଲାଖଣ୍ଡି ଡେଆଁ ଡେଇଁ କରିକି, ତ ସାରାଙ୍କ ସବୁ ପାସ୍ ପାସ୍ ଯିବା ଆଉ ପହଞ୍ଚିଯିବା କହିଲା, ଆଉ ସେଠି ଟାଉନରେ କୁଆଡେ ଯିବା କୁଆଡେ ନାହିଁ ବୋଲି କହିଲେ, ସେଥିପାଇଁ ବୋଲି ରହିଛୁ। ଚାଲ ସାରାଙ୍କ ସମସ୍ତେ ଆସିବେ, ଜଲ୍ଦି ବାହାରିବା। ଦେଖ ସମସ୍ତେ ପଛରେ ତମକୁ ବି ଦେଖାଯାଉଥିବ କି ନାହିଁ କି ପଛରେ ସବୁ ଅଛନ୍ତି ହେଲା। ଚାଲ ଆମେ ଆଗକୁ ବଢ଼ିବା, ଚାଲ ସାଙ୍ଗମାନେ ଚାଲନ୍ତୁ। ଫାଇନାଲି ଏବେ ଆମେ ପହଞ୍ଚି ସାରିଲୁ, ଆକ୍ଚୁଆଲି ଆମେ ପଲାସାରେ ଗୋଟେ ଭୋଜିକୁ ଆଟେଣ୍ଡ କରିବା ପାଇଁ ବୋଲି ଆସିଛୁ। ଏଇଟା କ'ଣ ନା ଟିକେ ଆର୍ କଲ୍ୟାଣ ମଣ୍ଡପ ନା କ'ଣ, ଚାଲ ଆଗକୁ ହିଁ ଯିବା, କ'ଣ ଖାଇବାକୁ ମିଳୁଛି କ'ଣ ନାହିଁ, ବାକି ଟାଇମଟା ଦେଖ ସମାନ 3 ବାଜୁଛି, କ'ଣ ମିଳିବ କ'ଣ ନାହିଁ ଆଗେ ଯାଇକି ଆଗେ ଦେଖିବା। ଚାଲ ହେଲା, ଚାଲ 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 ରାଜକୁମାର, ଚାଲ ସାରାଙ୍କ ସମସ୍ତେ ଭିତରକୁ ପଳେଇ ଗଲେଣି ବୋଧେ, କେମିତି ବାହାଘର ଚାଲିଛି କେମିତି ନାହିଁ, ଭିତରକୁ ଯିବା, ଭିତରକୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ପହଞ୍ଚି ସାରିଲେଣି, କ'ଣ କ'ଣ ବାକି ଦେଖ ସେଇଟା, କ'ଣ କ'ଣ ଖାଇବା ଅଛି କ'ଣ କ'ଣ ନାହିଁ ଦେଖିଦିଅନ୍ତୁ। ଏଇଟା କ'ଣ, ଏଇଟା କ'ଣ ତେଲୁଗୁ ବିରିୟାନୀ କଥା କହୁଛ, ଜିରା ରାଇସ୍ ଜିରା ରାଇସ୍
ଆମ ସାଇଡ଼ରେ ହିଁ ସାର୍ ଆଙ୍କେ ଯାକ ଅଛନ୍ତି ନା, ଆମେ ଟିକେ ସେପଟ ସାଇଡ଼ ହେଇଯିବା, ସାଇଡ଼ ହେଇଗଲା ପରେ କ'ଣ କ'ଣ ଆଇଟମ୍ ମୁଁ ତମକୁ ସବୁ ଦେଖେଇଦେବି ହେଲା। ଆନିଆ ଆନିଆ ଚାଲେ, ଏପଟେ ସବୁ ହ୍ୱାଇଟ୍ ରାଇସ୍ ହିଁ ହେଲା। ସେପଟେ ଦେଖ ଆମ ତ ସାର୍ ଆଙ୍କ ଅଛନ୍ତି, ସେପଟେ ଗୁଣପୁରର ମାନେ ଯିଏ ଯିଏ ଆସୁଛୁ, ଯିଏକି ହ୍ୱାଇଟ୍ ବ୍ଲେଜର୍ ଭଳିଆ ପିନ୍ଧୁଛନ୍ତି, ଯିଏ ମୋଟା ସାର୍। ତ ଚାଲ ଆମର ଆସିଛି କି ବିରିୟାନୀ, ଚତୁ, କ'ଣ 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 ଅଛି, ଯାହା ଯେତିକି ଅଛି ଦେଖିଦିଅନ୍ତୁ। ମୋତେ ବାକି ଜୋର ଜାରରେ ପୋକ ଲାଗିଲେଣି, ଜଲ୍ଦି ଖାଇଦେବାକେ ଚାଲ। ଚାଲନ୍ତୁ ଏବେ ଆମର ତ ଖାଇବା ପିଆ ସବୁ, ଯାହାକି ଯେତିକି ଟିକେ କମ୍ କମ୍ ଦେଖି ମିଳିଯାଇଥିଲା, ସାର୍ ଆଙ୍କେ ସମସ୍ତେ ସେପଟେ ଫଟୋ କାଢ଼ିବାରେ ବ୍ୟସ୍ତ, ଆଉ ସେଇଠି ଯେଉଁ ଆଗ ସିଟ୍ରେ ଅଛନ୍ତି ନା ସମସ୍ତେ ଆରାମସେ ବସିଛନ୍ତି ହେଲା। ତ ଦେଖିବା ଏବେ ତ ବାଜିଲାଣି 3:35 ବାଜିଲାଣି, ସାର୍ ଆଙ୍କେ ଚାଲ ସମସ୍ତେ ବାହାରିବା ବୋଲି କରେ ଆଉ ଥରେ କ'ଣ କ'ଣ ଦେଖିବା ହେଲା। ତ ଆଉ ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ। ସବୁ ସରିଗଲାଣି ହେଲା, ତ ନେକ୍ସଟ ଟାଇମ୍ ଆଗରେ ବି ଆସୁଥିଲୁ, ଯେଉଁ ଗୋଟେ ପାଲାସା ଗୋଟେ ମ୍ୟାରେଜ୍ରେ ହିଁ ଆସୁଥିଲୁ, କିନ୍ତୁ ସେଇ ଟାଇମ୍ରେ ବି ସେ 3:30 ନା 3:00 ବେଳେ ପହଞ୍ଚିଲୁ, କିନ୍ତୁ ସବୁ ସେତେବେଳେ ସବୁ ବଜିପାଣି ସରିଯାଇଥିଲି ହେଲା। ତ ଚାଲ ଦେଖିବା ସେଇଠି ସାରାଙ୍କ ସମସ୍ତେ ଅଛନ୍ତି, ଆଉ ଯେତେବେଳେ ବାହାରିବା ବୋଲି କହିଲେ ବାହାରିବା ସିନା, ଆମେ ଟିକେ ଏମିତି ବସିକି ଅପେକ୍ଷା କରିଥିବା ଦେଖିବା ଯିବା କି ନହେଲେ ଗଲେ ସମାଜ ବୋଲି କହିବା ଆଉ ଯିବା ନାହିଁ। ଦେଖ ସାର୍ ଆଙ୍କେ ସବୁ ଉଠେଇଲେ ଉଠିଲେଣି, ଗୋଟେ ଗୋଟେ ଉଠିଲେ ଯିବା ବୋଲି କହିବେ ବୋଧେ। ସୋମନାଥ ବୋଲି କହିଲେ ଆମେ ବାହାରିକି ଯିବା, ଚାଲ ସାଙ୍ଗମାନେ ଚାଲନ୍ତୁ। ଖାଇବା ପିଇବା ସାରିକି ଏବେ ବାହାରି ସାରିଲୁଣି ଆମେ, ତ ଚାଲ ଡେରି ନ କରୁନୁ ଆମେ ପଲାସା ଯଥା ଶୀଘ୍ର ଛାଡ଼ିବା, ପାର୍ଲା କେମିତି କେତେବେଳେ ପହଞ୍ଚୁଛି ଦେଖିବା। ତ ସାଙ୍ଗମାନେ ଚାଲନ୍ତୁ, ସାର୍ ଆଙ୍କେ ଯାଇଛନ୍ତି ସେପଟେ ଚା ପିଇବା ପାଇଁ ବୋଲି। ବର୍ତ୍ତମାନ ଏବେ ଆମେ ପହଞ୍ଚି ସାରିଲୁଣି ପାରଳା କେମିଟିରେ, ତ ସାର୍ ଆଙ୍କେ ଆଉ ଗୋଟେ ସାର୍ ବି ଆସିଥିଲେ ନା ଆମ ସାଙ୍ଗରେ, ତ ଏଇଠି ପାରଳା କେମିଟିରେ ଯିଏ ଚଢ଼ିଥିଲେ, ତ ତାଙ୍କେ କହିଲେ କି ଆଉ ମୋତେ ଟିକେ ଅଫିସରେ କାମ ଅଛି ବୋଲି କହିଲେ, ସେଥିପାଇଁ ବୋଲି ତାଙ୍କ ଅଫିସ ଯାଇଛନ୍ତି। ତ ତାପରେ ଆମେ ବେଶୀ ନାହିଁ ଗୋଟେ 30 ମିନିଟ୍ ଅପେକ୍ଷା କରିବା, ଅପେକ୍ଷା କଲାପରେ ଆଉ ଗୁଣପୁର ପଳେଇଯିବା ହେଲା। ତ ଚାଲ ବାକି ଏଠି ଆମେ ଗଜପତିରେ ଗଜପତି ମହୋତ୍ସବ ଚାଲିଛି, କିନ୍ତୁ ଯାଇ ବି ପାରୁନୁ। ସାର୍ ଆଙ୍କ କହିଲେ କି ଚାଲ ସାର୍ ଟିକେ ବୁଲିକି ଆସିବ, ଏ ଗହଳି ଦୋଳିରେ କିଏ ଯିବ ବୋଲି କହିଲେ। ଚାଲ ଏବେ ଆମେ ବର୍ତ୍ତମାନ ଆସୁଛୁ ମେଡ଼ିକାଲ ଚକ ନା ଏଇଟା କ'ଣ, ସିଧା ଗଲେ ତ ରାଜମହଲ ଏମିତି ହେଇକି ସିଧା ସେପଟେ ବାହାରି ପଡ଼େ ଆମେ ଗୁଣପୁର, ଆଉ ଏପଟରୁ ଗଲେ କ'ଣ ନା ନର୍ସନାମପେଟା ଏମିତି ହେଇକି ଅଛି, ସେଇ ଚକରେ ଅଛୁ। ତ ଆମ ଫର୍ଚୁନରଟା ରହିଛି ଏଇଠି, ତ ବେଶୀ ଦୂର ନାହିଁ, କଲେକ୍ଟର ଅଫିସ ସେଇ ଆଗରେ ଯାଇକି ସେପଟରୁ ଯାଇ ଗଲେ ସାର୍ ଆଙ୍କେ ତାଙ୍କୁ ସେଇଠି ଡ୍ରପ୍ କରିଲୁ, ଆଉ 30 ମିନିଟ୍ ପରେ ଅପେକ୍ଷା କରିବା ସାର୍ ଆଙ୍କୁ ଚଢ଼ିବା ଯିବା ଗୁଣପୁର ହେଲା। ତ ଚାଲ ସାର୍ ଆଙ୍କେ ସେଇଠି ଚା ପାଣି ପିଆ ପିଇ କରୁଛନ୍ତି, ଆମେ ବି ସେଇଠି ଯିବା ଚକୋଲେଟ୍ କ'ଣ କ'ଣ କରିଦେବା, ତାପରେ ଚାଲିବା ଚାଲ ଯିବା। ତ ଚାଲ ଆମେ ସେଇଠି କାହିଁକି ଜଗି ଜଗି ଅପେକ୍ଷା କରିବା ବୋଲି ଆମେ ଏବେ ପେଟ୍ରୋଲ ପମ୍ପକୁ ପଳେଇ ଆସିଲୁ, ତେଲ ଫେଲ ବରି କରିଦେବା, ବରି କରିସାରିଲା ପରେ ଆମେ ଆରାମସେ ପଳେଇଯିବା। ଚାଲ ଏଇଠି ଆମର 97 ଅଛି, ବାକି ଗୁଣପୁରରେ କେତେ ଅଛି ମୁଁ ବି ଜାଣିନି, ବହୁତ ଦିନ ହେଲା ଡିଜେଲ ପକାଇନି ଭାଇରେ। ବାକି ମୋତେ ଏଠି ପାରଳା କେମିତି ସେ ଗଜପତି ମହୋତ୍ସବ ବୁଲିବାର ବେଶୀ ଇଚ୍ଛା ଥିଲା, କ'ଣ କରିବା ସାର୍ ଆଙ୍କ ତ ମନା କରୁଛନ୍ତି। ଚାଲନ୍ତୁ ମୋ ଏବେ ଘରେ ପହଞ୍ଚି ସାରିଲେଣି, ଆମ ଚଟ ମାଲିକ କୁଳି କୁଳି ପକେଇଦେବ ବିସ୍କୁଟ ଡବାରେ କି କାହିଁ ଚିରିଲ ଥାଉ। ତ ନାନୁ ମମି ଏବେ ହିଁ ଖାଇସାରିଲେ, ଜଗ ବୋଲି କହିଲି ବକ ନାହିଁ ବୋଲି କହିଲ ସମାନ ଟାଇମ୍ରେ ଖାଇଦେଲ। ଏବେ ସାରାଙ୍କରୁ ଯେଉଁ ଆସିଲି ଯେଉଁ ଥଣ୍ଡା ନା ବାପା, କେମିତି ଲାଗୁଛି ଯେ ବାପା ଲାଗୁଛି ନା ସାହୁକାର, ହାତ କାଟିବ ହାତ କାଟିଲା ନା, ଆରେ ତମେ କାହିଁ ସେଗୁଡ଼ାକ ସେଥିରେ କାଟୁଛ ଯେ, ଏ ଚକୋଲେଟ୍ ଖାଇବ ନାହିଁ ବେକାର ଚିରୁଛ।
ଚାଲ କଣ ଅଛି ଖାଇବାଟା ଦିଅ, ଚାଲ ବାଡ଼। ବାହ ଭାତ ହେଇଛି, ଡାଲି ହେଇଛି, ଅଣ୍ଡା ହେଲା ରେ ବାବା। ଦିଅ ଚକୋଲେଟ୍ ମୁଁ ଚିରି ଦେବି, ଦିଅ ଦିଅ ମୁଁ ଚିରି ଦେବି, ଦିଅ। ସେ ବିସ୍କୁଟ ଖାଅ ନ। ରାତିରେ ଚକୋଲେଟ୍ କିଏ ଖାଇବ କି କମ ଯ ନିଅ ବାବା। ଚାଲ ଡ୍ରେସ୍ ପାଲଟା ପାଲଟା ହେଇଯିବ, କ'ଣ କ'ଣ ହେଇଛି ଦେଖ, ଖାଇଦେବା ନା କ'ଣ ଖାଇଦେବା ତ, ପାମ୍ପଡ଼ ନାହିଁ। ଚାଲ